ବ୍ୟସ୍ତବହୁଳ ଦୁନିଆରେ ସକାଳୁ ସକାଳୁ ସଭିଏଁ ଯେପରି କାର୍ଯ୍ୟ ପାଇଁ ତତ୍ପର ହୁଅନ୍ତି, ଠିକ୍ ସେହିପରି ଇଏ ମଧ୍ୟ ନିଜର ସମସ୍ତ ନିତ୍ୟକର୍ମ ସାରି ସଅଳ ସଅଳ ବାହାରି ଯାଆନ୍ତି ନିଜର ରୋଜଗାର କ୍ଷେତ୍ରକୁ। ଇଏ ହେଉଛନ୍ତି ଜଗବନ୍ଧୁ, ପୁରା ନାଁ ଜଗବନ୍ଧୁ ବାରିକ। ମୋ ବୟସ 32 ବର୍ଷ। ମୋ ଘର ବାୟାଗୁଦା। ମୁଁ ଭୁବନେଶ୍ୱରରେ ଆଗରୁ ଜଣଙ୍କ ଦୋକାନରେ କାମ କରୁଥିଲି। ଗାଁରେ କିଛି ଅସୁବିଧା ଯୋଗୁଁ ବାପା ମା ଏକୁଟିଆ ଘରେ ଥିବାରୁ ମୁଁ ସେଥିପାଇଁ ଭୁବନେଶ୍ୱର ଛାଡ଼ି ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ରୋଜଗାର ତ ନିହାତି ଦରକାର, ତେଣୁ ମୁଁ ଘରଠୁ 8 କିଲୋମିଟର ଦୂରରେ ବହୁତ ପରିଶ୍ରମ କରି ଦୋକାନଟି ତିଆରି କରିଛି। ମୁଁ ଦୀର୍ଘ 10 ବର୍ଷ ହେଲାଣି ସେଲୁନ କାମ କଲାଣି। ଅତି ଶିକ୍ଷିତ ହୋଇନଥିଲେ ମଧ୍ୟ ନିଜର ବ୍ୟବହାରରେ ସଭିଙ୍କର ମନ ନିଅନ୍ତି କିଣି ସେ। ସେଥିପାଇଁ ତାଙ୍କ ଦୋକାନରେ ସବୁବେଳେ ଲାଗିଥାଏ ଗ୍ରାହକଙ୍କ ଭିଡ଼। ମୋତେ ଏଠି ଭଲ ଲାଗେ କ୍ଷୀର ଘାସ। ଯାକୁ ପାଖରେ କ୍ଷୀର ଗଲେ ଯେତେବେଳେ ଆସିବ ତାର କଥାବାର୍ତ୍ତା ବ୍ୟବହାର ଭଲ, ତାର କଟିଂ ବି ସାଇଜ୍ ଭଲ। ଭୁବନେଶ୍ୱରରେ ବି ଏମିତି କଟିଂ ବି କରୁନାହାନ୍ତି। ଲୋକଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ, କିନ୍ତୁ କ'ଣ କରିବା, ଯାହାର ଟିକେ ଅର୍ଜେଣ୍ଟ ଦରକାର ତାକୁ ଆଗୁଆ ଟିକେ ଶୀଘ୍ର କାଟି ଦେଇକି ତାକୁ ଆଗୁଆ ଶୀଘ୍ର ଛାଡ଼ିଦିଏ। କେବଳ ଚାକିରିକୁ ଆଶା କରି ସମୟ ବିତାଉଥିବା ଯୁବକଙ୍କ ପରି ଚିନ୍ତା ନ କରି ସେ ଆପଣେଇ ନେଇଛନ୍ତି ନିଜର ଏହି କୌଳିକ ବୃତ୍ତିକୁ। ଯେତେବେଳେ ସମସ୍ତଙ୍କ କାମ ସରିଯାଏ, ତାପରେ ଦୋକାନ ବନ୍ଦ କରି ଘରକୁ ସେ ଫେରି ଆସନ୍ତି। ନା ମନ ଦୁଃଖ ନାହିଁ, ଗ୍ରାହକ ତ ଭଗବାନ ସଦୃଶ, ଯାହା ଦେଲେ ସେଥିରେ ଖୁସିରେ ପରିବାର ଚଳେ। ଦିନସାରା ଯେତିକି ବି ରୋଜଗାର ହୋଇଥାଏ ସେତିକିରେ ସେ ସନ୍ତୁଷ୍ଟିର ସହିତ ଘରକୁ ଆସନ୍ତି। ସତରେ ତାଙ୍କ କଥା ଆଉ ତାଙ୍କ କାମ ପ୍ରକୃତରେ ଆଜିକାଲିର ଯୁବ ସମାଜ ପାଇଁ ଏକ ଦୃଷ୍ଟାନ୍ତ।